ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବାକୁ ଯାଉଛୁ ଚିଙ୍ଗୁଡ଼ି ଆଳୁ ମସଲା, ଯେଉଁଟାକି ଆମେ ଭୋଜି ଷ୍ଟାଇଲ୍ରେ ଆମେ ବନାଇବୁ। ଆପଣ ଦେଖନ୍ତୁ କ'ଣ କେମିତି ହେଇଛି, ଆଉ ଦେଖିଲା ପରେ ଆପଣ ଆମକୁ ରେକମେଣ୍ଡ କରନ୍ତୁ ଯେ ଏହା ଭଲ ଲାଗିଲା କି ନାହିଁ। ଏହାକୁ ତ ଦେଖିବାକୁ ତ ବହୁତ ସୁନ୍ଦର ଅଛି। ଏହି ଚିଙ୍ଗୁଡ଼ି ମସଲା ଆମେ ଭାତ ସହିତ କିମ୍ବା ରୁଟି ସହିତ ଆମେ ଆରାମସେ ଖାଇପାରିବା। ତେଣୁକରି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରଥମତଃ ଆମେ ଚୁଙ୍ଗୁଡ଼ିକୁ ଏ ଟାଇପ୍ର ଆମେ ଆଣିବା ଭାରି। ଆଣି ସାରିଲା ପରେ ପୁରା ସଫା କରିଦେବା। ସଫା କରିସାରିଲା ପରେ ଏ ଟାଇପ୍ର ଆମକୁ ରହିବା ଦରକାର। ଏ ଟାଇପ୍ର ହେଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଏବେ କିଛି ଚିଙ୍ଗୁଡ଼ିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ ପଡ଼ି ସାରିଲା ପରେ ତାକୁ ଆମେ ବର୍ତ୍ତମାନ ଏବେ କ'ଣ କରିବା? ଟିକେ ଗୋଳେଇ ସାରିଲା ପରେ ଆମେ ଏ ଟାଇପ୍ର ପାଇବା। ଏ ଟାଇପ୍ର ପାଇସାରିଲା ପରେ ଆମେ ୟାକୁ କ'ଣ କରିବା? ଘୋଡ଼େଇକିରି ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ ଆଳୁକୁ ଏ ଟାଇପ୍ର ଆମେ ଚାଞ୍ଚି ଦେବା। ଚାଞ୍ଚି ସାରିଲା ପରେ ଆଳୁକୁ ଏ ଟାଇପ୍ର ଆମେ କାଟିଦେବା। କାଟି ସାରିଲା ପରେ ବର୍ତ୍ତମାନ ଏବେ କିଛି ଗୋଟା ମସଲା ନେବା। ଗୋଟା ମସଲା ତେଜପତ୍ର, ତା ସହିତ ଆମେ କିଛି ପ୍ଲେଟ୍ରେ ଦେଖାଯାଉଥିବା କିଛି ଅଦା, ରସୁଣ, ଟମାଟୋ, ପିଆଜ, ଧନିଆ ଏସବୁ କିଛି ନେଇଯିବା। ତାପରେ ଆମେ କଡ଼େଇ ବସାଇବା। କଡ଼େଇରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଏଥିରେ କିଛି ଖାଡ଼ି ମସଲା ଦେବା। ଖାଡ଼ି ମସଲାକୁ ଆମେ କ'ଣ କରିବା ନା, ପ୍ରଥମତଃ ଆମେ ୟାକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ୟାକୁ ଭଲସେ ଭାଜିବା। ଭାଜି ସାରିଲା ପରେ ଆମେ ୟାକୁ ନେଇକି କିଛି ଗୋଟେ ହେମଦସ୍ତାରେ ଆମେ ୟାକୁ ଗୁଣ୍ଡ କରିଦେବା। ଭଲସେ ଗୁଣ୍ଡ କରିସାରିଲା ପରେ ୟାକୁ ଆମେ ସାଇଡ଼୍ରେ ରଖିବା। ସାଇଡ଼୍ରେ ରଖି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏବେ କିଛି ସନଫ୍ଲାୱାର ଅଏଲ୍ ନେଇଯିବା। ସନଫ୍ଲାୱାର ଅଏଲ୍, ବର୍ତ୍ତମାନ ଆମର କିଛି କଟା ହେଇଥିବା ଆଳୁ ବର୍ତ୍ତମାନ ଆମେ ଫ୍ରାଏ କରିବା। ତାକୁ ଏମିତି ଟିକେ ଫ୍ରାଏ କରିବା, ଯେମିତି ଟିକେ ତା'ର କଲର୍ ବ୍ରାଉନିସ୍ ଆସିବ। ବ୍ରାଉନିସ୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରାଏ ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଫ୍ରାଏ ହେଇସାରିଲା ପରେ ବର୍ତ୍ତମାନ ଆମେ ୟାକୁ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାରକୁ କାଢ଼ି ନେବା। ବର୍ତ୍ତମାନ ଏବେ ମାରିନେଟ୍ କରି ରଖିଥିବା ଆମର ଚିଙ୍ଗୁଡ଼ିକି ବର୍ତ୍ତମାନ ଏବେ କାଢ଼ି ନେବା। ଚିଙ୍ଗୁଡ଼ି କାଢ଼ିକିରି ଆମେ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ଏ ଟାଇପ୍ର କରିବା। ବହୁତ ଅଧିକ ମାତ୍ରାରେ ଚିଙ୍ଗୁଡ଼ି ନ ନେଇକରି ଆମେ ବର୍ତ୍ତମାନ ଆମେ ଯେତିକି ମାତ୍ରାରେ ଦେଖାଯାଉଛି, ଆପଣ ସେତିକି ମାତ୍ରାରେ ଚିଙ୍ଗୁଡ଼ି ନିଅନ୍ତୁ ଏବଂ ଫ୍ରାଏ କରନ୍ତୁ। କିଛି ଖାଡ଼ି ମସଲା ଦେଖି ନିଅନ୍ତୁ। ଏଇ ଖାଡ଼ି ମସଲାର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ କିଛି ତେଲ ପକାଇବା। ତେଲ କଡ଼ାଇରେ ପକାଇ ସାରିଲା ପରେ ଆମେ ସେଥିରେ କିଛି ଚିନି ପକାଇବା। ଚିନି ତା'ର କଲର୍ ଫ୍ଲେଭର୍ ଆଣିବା ପାଇଁ ଚିନି ପକାଇବା। ତାପରେ ଦେଖନ୍ତୁ, କିଛି ଖାଡ଼ି ମସଲା ଅଛି। ସେ ଖାଡ଼ି ମସଲାକୁ କ'ଣ କରିବା ନା, ଆମେ ତେଲ ସହିତ ଆମେ ତାକୁ ଭାଜିବା, ଭଲସେ ଭାଜିବା। ଭଲସେ ଭାଜି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏବେ ସାଇଡ଼୍ରେ ପିଆଜ ଯେଉଁ ରଖିଥିବା, ପିଆଜ କାଟିକିରି ଏ ଟାଇପ୍ର ଆମେ ସେ ପିଆଜକୁ ଆମେ ପକାଇବା। ପିଆଜ ପକାଇ ସାରିଲା ପରେ ଦେଖନ୍ତୁ, ଆମେ ତାକୁ ଟିକେ ଫ୍ରାଏ କରିବା। ଯେଉଁ ପର୍ଯ୍ୟନ୍ତ ଟିକେ ବ୍ରାଉନିସ୍ କଲର୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବର୍ତ୍ତମାନ ପିଆଜର ଏବେ କଲର୍ ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଆମେ ଯେଉଁ ରଖିଥିବା, ସେ ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ଚାମଚ ଚାମଚ ସାହାଯ୍ୟରେ ଆମେ ତାକୁ ଏପଟ ସେପଟ ଟିକେ 2 ମିନିଟ୍ ପାଇଁ କରିବା। 2 ମିନିଟ୍ କରିସାରିଲା ପରେ ଆମେ ବର୍ତ୍ତମାନ ଆମେ ଏଥିରେ କିଛି ଲଙ୍କା ପକାଇବା। ଲଙ୍କା ଲଙ୍କା ଆବଶ୍ୟକ ଅନୁସାରେ ଲଙ୍କା ପକାଇବା। ଆପଣ ତା ଅନୁସାରେ ଲଙ୍କା ପକାଇବେ। ଲଙ୍କା ପକାଇ ସାରିଲା ପରେ କିଛି ଲଙ୍କା ଗୁଣ୍ଡ ପକାନ୍ତୁ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ କିଛି ସମୟ ଚାମଚରେ ୟାକୁ ଏପଟ ସେପଟ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଆପଣ ଏ ଟାଇପ୍ର ଆପଣ ପାଇପାରିବେ। ଏ ଟାଇପ୍ର ଆପଣ ପାଇସାରିଲା ପରେ ଆପଣ ଆପଣ ଏଠି ହଳଦୀ ଗୁଣ୍ଡ କିଛି ନିଅନ୍ତୁ। ହଳଦୀ ଗୁଣ୍ଡ ନେଲା ପରେ ଆପଣ ତାକୁ ପୁଣି ଥରେ ଚାମଚ ସହିତ ମିକ୍ସଅପ୍ କରନ୍ତୁ। ମିକ୍ସଅପ୍ ଦେଖନ୍ତୁ, ଏ ଟାଇପ୍ର ଆପଣ ମିକ୍ସଅପ୍ କରିବେ। ମିକ୍ସଅପ୍ ଭଲସେ ଟିକେ କରନ୍ତୁ, ଭଲସେ। ଦେଖନ୍ତୁ, ଆପଣ ମିକ୍ସଅପ୍ କେମିତି କ'ଣ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ଏବେ କ'ଣ କରିବା? ଏଥିରେ କିଛି ଟମାଟୋ ପ୍ୟୁରି ଆମେ କ'ଣ କରିବା? ପକାଇବା। ଆମେ ଏଠି ଏଥିରେ 2ଟା ଟମାଟୋ ନେଇଥିଲୁ। 2ଟା ଟମାଟୋ ବର୍ତ୍ତମାନ ଏବେ ପ୍ୟୁରି ତା'ର ମସଲାରେ ପକାଇଦେବା। ମସଲାରେ ପକାଇ ସାରିଲା ପରେ ଏମିତି ଏ ଟାଇପ୍ର ଟିକେ ଆମେ ତାକୁ ମ୍ୟାରିନେଟ୍ ଯେମିତି କରୁଛନ୍ତି, ଟିକେ ବର୍ତ୍ତମାନ ଏବେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ବର୍ତ୍ତମାନ କିଛି ଆମେ ଲୁଣ ବର୍ତ୍ତମାନ ଏବେ କିଛି ପକାଇବା। ବର୍ତ୍ତମାନ ଆମେ ୟାକୁ ଚାମଚ ସାହାଯ୍ୟରେ ୟାକୁ ଆମେ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ୟାକୁ ଢାଙ୍କୁଣୀ ସହିତ ଘୋଡ଼େଇ ଦେବା। ଘୋଡ଼େଇକିରି କିଛି ସମୟ ଛାଡ଼ିଦେବା। ପୁଣି ଥରେ ଏଥିରେ କିଛି ମସଲା ଦେଖନ୍ତୁ, କିଛି ଆଡ଼୍ କରିବା। ଆମେ ଯେଉଁ ସାଇଡ଼୍ କରି ରଖିଥିବା ଆମର ଯେଉଁ ଗୁଣ୍ଡ ମସଲା, ତାକୁ ବର୍ତ୍ତମାନ ଏବେ କିଛି ଆଡ଼୍ କରିକି ପୁଣି ଥରେ କ'ଣ କରିବା? ଚାମଚ ସହିତ ତାକୁ ଟିକେ ମିକ୍ସଅପ୍ କରିନେବା। ମିକ୍ସଅପ୍ ଦେଖନ୍ତୁ, ଆମର କେମିତି କ'ଣ ମିକ୍ସଅପ୍ ହେଉଛି। ବର୍ତ୍ତମାନ ଏବେ ସେଇ ଟାଇପ୍ର ହିଁ ମିକ୍ସଅପ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଦେଖାଯାଇଥିବା ଭଳି ଆମର ସୁସ୍ୱାଦୁ ଚିଙ୍ଗୁଡ଼ି ଆଉ କି ତା ସହିତ କିଛି ଫ୍ରାଏ ହୋଇ ରଖିଥିବା ଆଳୁ, ଆମେ ତାକୁ କ'ଣ କରିବା? ବର୍ତ୍ତମାନ ଏବେ ସେଥିରେ ଆଡ଼୍ କରିବା। ଦେଖନ୍ତୁ ଆପଣ, ତା'ର ପ୍ରୋସିଜର୍ କ'ଣ କେମିତି। ବର୍ତ୍ତମାନ ଦେଖନ୍ତୁ, ଆଡ଼୍ ତାକୁ କରିବା। ଦେଖନ୍ତୁ, ଦୁଇଟି ଯାକ ବର୍ତ୍ତମାନ ଯେଉଁ ଫ୍ରାଏ କରି ରଖିଥିବା, ସେଥିରେ ଆମେ ପକାଇଦେବା ଏବଂ ତାକୁ ବର୍ତ୍ତମାନ ଭଲସେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା। ଏପଟ ସେପଟ କରିନେଇକି ଦେଖନ୍ତୁ, ଏ ଟାଇପ୍ର ଆମେ ଟିକେ ଘୋଳି ଦେବା। ଗୋଳି ସାରିଲା ପରେ ଆମେ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଦେଖନ୍ତୁ, ତା ସହିତ ଆମେ ବର୍ତ୍ତମାନ ପାଣି ଆଡ଼୍ କରିଦେଇଛୁ। ପାଣି ଆଡ଼୍ କରିସାରିଲା ଆପଣ ଆପଣ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଏଥିରେ ଆପଣ ଗରମ ପାଣି ହିଁ ଆଡ଼୍ କରନ୍ତୁ। ଗରମ ପାଣି ଆଡ଼୍ କରିବା ଦ୍ୱାରା ତାହା ଭଲ ଲାଗିଥାଏ। ତ ଗରମ ପାଣି ଆଡ଼୍ କରନ୍ତୁ, ଆଉ ଆଡ଼୍ କରିସାରିଲା ପରେ ପୁଣି ଥରେ ତାକୁ କ'ଣ କରନ୍ତୁ, ଢାଙ୍କୁଣୀ ସହିତ କଭର୍ କରିଦିଅନ୍ତୁ। 5 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲନ୍ତୁ। ଖୋଲି ସାରିଲା ପରେ ଦେଖନ୍ତୁ, ଦେଖନ୍ତୁ ଆମର କେମିତି ଦେଖାଯାଉଛି ବର୍ତ୍ତମାନ। ବର୍ତ୍ତମାନ ଏଇ କଣ୍ଡିସନ୍ରେ କିଛି ପୁଣି ଥରେ ଚାମଚ ସାହାଯ୍ୟରେ ଏହାକୁ ଘାଣ୍ଟି ନିଅନ୍ତୁ ଏବଂ ତା ସହିତ କିଛି ମସଲା ଆଡ଼୍ କରାହେଉଛି। ଏଇଟା ସିକ୍ରେଟ୍ ମସଲା କିଛି ଆଡ଼୍ କରନ୍ତୁ। ସିକ୍ରେଟ୍ ମସଲା ଯେଉଁ ଆମର ଯେଉଁ ପ୍ରିପେୟାର କରିଥିଲେ ସେ ସମୟରେ, ଗୁଣ୍ଡ ମସଲା କିଛି ଆଡ଼୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଡ଼୍ କରିସାରିଲା ପରେ ପୁଣି ଥରେ ୟାକୁ ଚାମଚ ସାହାଯ୍ୟରେ ଆମେ ବର୍ତ୍ତମାନ କ'ଣ କରିବା ନା ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ କିଛି କଟା ହେଇ ରଖିଥିବା ଧନିଆ ପତ୍ରକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏ ଟାଇପ୍ର ଆମେ ବହୁତ ଆମେ ଆମର ଯେତିକି ଅନୁସାରେ ଆମେ ତା ଅନୁସାରେ ଧନିଆ ପତ୍ର ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ବର୍ତ୍ତମାନ ତାହା ବର୍ତ୍ତମାନ ଏବେ ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ପୁଣି ଆମେ ଏହାକୁ କଭର୍ କରିକି ପୁଣି ଥରେ କିଛି ସମୟ ରଖିଦେବା। କିଛି ସମୟ ରଖି ସାରିଲା ପରେ ଦେଖନ୍ତୁ, ଆମର କିଛି ସମୟ ରଖିଲା ପରେ ଆମର ଫାଇନାଲି ଚିଙ୍ଗୁଡ଼ି ଆଳୁ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ଲେଟ୍ରେ ଥୁଆ ହେଇଛି, ସର୍ଭ କରାହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଆମର ଇଏ ଚିଙ୍ଗୁଡ଼ି ଆଳୁ ମସଲା। ଯଦି ଆମେ ତିଆରି କରିଥିବା ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନେକ୍ସଟ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ରହିଲି, ବାଏ।